ଭାବୁଥିଲ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀକି ପୂଜା କରିବେ। ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ। ପୂଜା ହବ, ଉଲ୍ଟା କରିବେ ମାନେ ତମକୁ ପୂଜା କରିବି ମୁଁ? ହଁ, ସେଇଆ ସେଇଆ। ତମକୁ ପ୍ରଣାମ କରିବି ମୁଁ? ହଁ ମ, ଏଥିରେ କଣ ଯୁଗଟା ଓଲଟି ଯିବ ନା କଣ? ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି। ଏଇ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନେବ, ଅସୁବିଧା କଣ? ଆରେ ସବୁବେଳେ ତମ ଅଇଁଠା ଖାଇବି ମୁଁ? କାଇଁ, ତମକୁ କଣ ଘୃଣା ଲାଗିବ କି? ହେଇ, ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, କାଇଁ ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଦେବୀ ଆସନରେ ବସେଇ ଆଜି ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ, ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା? ଆରେ ସତେ ତ, ଏସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତା ମାନେ ସତରେ କଣ ଏମିତି ଗୋଟେ ପୂଜା ଆଜି ହବ? ଏଇ ଶୁଣେନୁ, ଆମର ଯୋଉ କଣ କଣ ଯେ କାଇଁ, ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପଣିଆଟା କଣ ତଳକୁ ହେଇଯିବ ବୋଲି ଭାବୁଛ କି? ଆରେ ନାଇଁ, ତମେ ସେମିତି କାଇଁ ଭାବୁଛ? ତାହେଲେ ବୋଉ କଣ ଭାବିବ କଣ ସେଇ ଚିନ୍ତା କରୁଛି। ଆରେ, ତାଙ୍କ ଭାବରେ ଆମର କଣ ଅଛି? ଏ ଯୋଉ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ବୁଝିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ବୁଝିବ ସ୍ତ୍ରୀକୁ। ମୋ ମତରେ ତମେ ଏତିକି